ରାତି ଅନ୍ଧାରରେ ନିଜର ଛାଇ ବି ଜଣା ପଡ଼େନି ନିଜର ସାଥିରେ ଥିବ ବୋଲି। କିନ୍ତୁ ମଣିଷ କାହିଁ କେଜାଣି ଏତେ ଗର୍ବ ଅହଙ୍କାର କରନ୍ତି ନିଜର ଧନ ସମ୍ପତ୍ତିକି ନେଇକି। ଆଜିର ମିନି ବ୍ଲଗ୍ ମୋର ଏଇଠୁ ଆରମ୍ଭ ହେଉଛି। ମୁଁ ବବିତା, ମୋର ଏ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ ଶୁକ୍ରବାର ଥିଲା ସେଥିପାଇଁ କରିଥିଲି ଅଣ୍ଡା ଆଳୁ ଝୋଲ। ସେଥି ଭିତରେ ବିଲେଇ ଆସିକି ଖାଇଗଲା କ୍ଷୀର। କ୍ଷୀର ଯଦି ଖାଇଗଲା ମନର ଟିକେ ହେଲା ଦୁଃଖ, କାରଣ କ୍ଷୀରରେ ରଖିଥିଲି। କେତେବେଳେ ବିସ୍କୁଟ ଦୁଇଟା ଖାଇଥାନ୍ତି ତାକୁ ବି ନେଇକି ସେ ତାର ପିଇଦେଲାଣି। ହଉ, ତାପରେ ମୋର ଅଣ୍ଡା ଆଳୁ ତରକାରୀ ହେଇଗଲା ଫିନିଶ। ତାପରେ ଭାତ ତ ଖାଇସାରିଲା ପରେ ପୁଣି ପେଟର ଜାଗା ରହିଲା, ସେଥିପାଇଁ ଖାଇଲି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇସାରିଲା ପରେ ଗଲି ତାପରେ ଟିକେ ମାଲିକାଣୀ ହବାର ଟିକେ ସଉକ ପୂରଣ କରିବା ପାଇଁ। ନାଇଁ ମ କୋଉଠିକି ଯିବୁ, ସେ ଟାଇଲ୍ସ ଦୋକାନକୁ ଯାଇଥିଲୁ ଟାଇଲ୍ସ ବାଛିବୁ। ଟାଇଲ୍ସ ବାଛିକି ଦେଖିଲୁ ଯେ ମୋର ଦେଖିଲି ଯେ ସେ ଛୋଟ ଛୋଟ ଫ୍ୟାନ୍ ଗୁଡ଼ାକ, ମୁଁ ଟାଇଲ୍ସ କମ୍ ଦେଖୁଥାଏ ସେ ଫ୍ୟାନ୍କୁ ଦେଖୁଥାଏ। ତାପରେ ସେଠି ଛୋଟ ଛୋଟ ମୂର୍ତ୍ତି ସବୁ ଦେଖିଲୁ, ପଳେଇ